ଅଚିହ୍ନା ଶବର ସାଥୀ ମଧୁସ୍ମିତା। ଅଚିହ୍ନା ମୃତଦେହ ମିଳିଲେ ଖୋଜା ହୁଏ ମଧୁସ୍ମିତାଙ୍କୁ। ଶବ ଉଦ୍ଧାରଠାରୁ ଆରମ୍ଭ କରି ଦାହ ସଂସ୍କାର କାମ ନିଜ କାନ୍ଧକୁ ନେଇଥାନ୍ତି ମଧୁସ୍ମିତା। ପାଖକୁ କଲ୍ ଆସିବା ମାତ୍ରେ ଅଜଣା ଅଚିହ୍ନା ଶବକୁ ଉଦ୍ଧାର କରିବାକୁ ବାହାରି ପଡ଼ିଥାନ୍ତି ସେ। କେତେବେଳେ ସେ ରେଳ ଧାରଣାରେ ପଡ଼ିଥିବା ଶବ ଉଠାନ୍ତି ତ ଆଉ କେତେବେଳେ ଯାହାର କେହି ନାହାନ୍ତି ତାଙ୍କ ମୃତ ଶରୀରରେ ମୁଖାଗ୍ନି ଦିଅନ୍ତି। ମଧୁସ୍ମିତାଙ୍କ ହୃଦୟରେ ଦରଦ ଯେତିକି ମନରେ ସାହସ ମଧ୍ୟ ସେତିକି ରହିଛି। ସେଥିପାଇଁ ତ ଯେଉଁଠି ଝିଅମାନେ ରକ୍ତ ଦେଖିଲେ ଡରନ୍ତି ସେଠି ମଧୁସ୍ମିତା ଉଠାନ୍ତି ଅଚିହ୍ନା ମୃତଦେହ। ବର୍ଷେ ପୂର୍ବରୁ ଏହି ମହତ୍ କାମ ଆରମ୍ଭ କରିଛନ୍ତି ମଧୁସ୍ମିତା। ବର୍ଷେ ଭିତରେ ସେ 1800 ମୃତଦେହ ଉଠାଇବା ସହିତ 200 ଅଧିକ ଶବ ସତ୍କାର କରିସାରିଲେଣି। ଡର ଏଥିପାଇଁ ଲାଗିନି ଯେ କଟା ମୁଣ୍ଡ କଟା ବ୍ଲଡ଼ ପାଇଁ ଡର ଲାଗେ, ମାନେ କାମ କରୁଥିଲା ଟାଇମ୍ରେ ସଡନ୍ ଟ୍ରେନ୍ ଆସିଯାଏ ସେଇଟା ଜଣାପଡ଼େନି, କିମ୍ବା ରାତିରେ ଡେଡ୍ ବଡି ଉଠାଇଲା ବେଳକୁ ଟିକେ ପ୍ରୋବ୍ଲେମ୍ ହୁଏ, ବେସିକାଲି ଟ୍ରେନ୍ ଯୋଗୁଁ ରାସ୍ତା ଯେଉଁ ରାସ୍ତାରେ ଆମେ ଯାଉ ଗୋଡ଼ି ମାଟି କାଦୁଅ ପାଣି ପଥର, ତ ସେଇଟା ହିଁ ଟିକେ ସେଇଥିପାଇଁ ଟିକେ ଲାଇଫ୍ରେ ରିସ୍କ ଥାଏ ଯେହେତୁ କାମରେ ସେଥିପାଇଁ ଡର ଲାଗେ। ମଧୁସ୍ମିତା ଭୁବନେଶ୍ୱର ଭୀମ ଟାଙ୍ଗିରେ ରୁହନ୍ତି। ଅସହାୟ ଓ ଅବହେଳିତ ଲାଗି ସମର୍ପିତ ବୋଲି ସେ କୁହନ୍ତି। ଯାହାର କେହି ନାହାନ୍ତି ତାଙ୍କ ପାଇଁ ମଧୁସ୍ମିତା ଅଛି ବୋଲି ସେ କୁହନ୍ତି। ତେବେ ଏହି କାମରେ ତାଙ୍କ ସ୍ୱାମୀ ତାଙ୍କର ମନୋବଳ ବୃଦ୍ଧି କରନ୍ତି ବୋଲି ମଧୁସ୍ମିତା କହିଛନ୍ତି। ଆଗକୁ ଏମ୍ ଅଛି ଏମିତି ଲାଇଫ୍ ଟାଇମ୍ ସେବା କରିବା ପାଇଁ ଲୋକଙ୍କର, ଯେତିକି ବି ମୋର କାପାସିଟି ମାନେ ଖାଲି ଡେଡ୍ ବଡି ବି ନୁହେଁ, ଲକଡାଉନ୍ ଟାଇମ୍ରେ ବହୁତ ଲୋକଙ୍କୁ ଖାଇବାକୁ ବି ଦେଇଛି, କୁକୁର ମାଙ୍କଡ଼ା ସମସ୍ତଙ୍କୁ ବି ଖାଇବାକୁ ଦେଇଛି। କଲ୍ ଆସେ ଯେହେତୁ ଏଇଟା ହଜବ୍ୟାଣ୍ଡଙ୍କର 10 ଟ୍ରଷ୍ଟ ହେଲାଣି, ସମସ୍ତେ ଅଲମୋଷ୍ଟ ଜାଣିସାରିଲେଣି, ତ ଯେଉଁମାନଙ୍କର ଫାଇନାନ୍ସିଆଲ ସପୋର୍ଟ ନଥାଏ ଏତେ, ତାଙ୍କର ଡେଡ୍ ବଡି କିଛି ଘରେ ରହିଯାଇଛି ସେମାନେ ଆମକୁ କଣ୍ଟାକ୍ଟ କରନ୍ତି, ଆମେ ଯାଇକି ତାଙ୍କ ଡେଡ୍ ବଡି ଶ୍ମଶାନରେ ସଂସ୍କାର କରିଦେଉ। ମାନବ ସେବାକୁ ମାଧବ ସେବା ଭାବେ ଗ୍ରହଣ କରି ଆସିଛନ୍ତି ମଧୁସ୍ମିତା ପୃଷ୍ଟି। ତାଙ୍କର ଏପରି ସମର୍ପିତ ସେବାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଅଜଣା ଶବର ସାଥୀ ହୋଇ ସମାଜ ପାଇଁ ଏକ ଉଦାହରଣ ପାଲଟିଛନ୍ତି ମଧୁସ୍ମିତା ପୃଷ୍ଟି। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଦ ଅଗଷ୍ଟ ଅପଡେଟ୍।